1924 ମସିହା, ଚିକାଗୋରେ ଗୋଟେ ବଡ଼ ଫ୍ୟାକ୍ଟ୍ରି ଥିଲା, ୱେଷ୍ଟର୍ଣ୍ଣ ଇଲେକ୍ଟ୍ରିକ୍ ୱେୟାର ୱାର୍କସ। ସେଠାରେ ହଜାର ଶ୍ରମିକ ଦିନରେ 10 ଘଣ୍ଟା କାମ କରୁଥିଲେ। ଗବେଷକମାନେ ଭାବିଲେ, ଯଦି ଆମେ ଆଲୋକ ବଢ଼େଇ ଦେବୁ, ତାହେଲେ କାମ ଭଲ ହେବ କି? ତେଣୁ ସେମାନେ ଗୋଟେ ପରୀକ୍ଷା କଲେ। ଗୋଟେ ଗ୍ରୁପରେ ଆଲୋକ ବଢ଼ାଗଲା, ପ୍ରଡକ୍ଟିଭିଟି ବି ବଢ଼ିଲା। ପରେ ଆଲୋକ କମ୍ କରିଦେଲେ, କିନ୍ତୁ ଆଶ୍ଚର୍ଯ୍ୟ, ପ୍ରଡକ୍ଟିଭିଟି ଆହୁରି ବଢ଼ିଲା। ପରେ ସେମାନେ ବୁଝିଲେ, ଏହା ଆଲୋକର ପରିଣାମ ନୁହେଁ। ସେହି ଶ୍ରମିକମାନେ ଜାଣିଥିଲେ ଯେ ସେମାନଙ୍କୁ କିଏ ଦେଖୁଛି, କେହି ସେମାନଙ୍କୁ ଗଣନା କରୁଛି, ସେମାନଙ୍କ କାମର ମାନ ଦେଖାଯାଉଛି। ସେମାନେ ଅନୁଭବ କଲେ, ମୋ କାମର ମୂଲ୍ୟ ଅଛି। ଏବଂ ଯେତେବେଳେ ମଣିଷ ଅନୁଭବ କରେ ଯେ ସେ ମହତ୍ୱପୂର୍ଣ୍ଣ, ସେ ନିଜେ ମହତ୍ୱପୂର୍ଣ୍ଣ ହୋଇଯାଏ। ଏହା ହେଉଛି ହଥ୍ରୋନ୍ ଇଫେକ୍ଟ। ମଣିଷ କେବଳ ଟଙ୍କା ପାଇଁ କାମ କରେନି, ସେ ମନ ଦେଇ କାମ କରେ ଯେତେବେଳେ କେହି ତାକୁ ମନ ଦେଇ ନିରୀକ୍ଷଣ କରେ। କେହି ଭଲ କରୁଛ କହିଦେଲେ, ସେତେବେଳେ ସାଧାରଣ ଲୋକ ଏକ୍ସଟ୍ରା ଅର୍ଡିନାରୀ ହୋଇଯାଆନ୍ତି। ତୁମେ ମଧ୍ୟ ଦେଖିଥିବ, ଯେତେବେଳେ ଜଣେ ଲୋକ ତୁମ ଏଫର୍ଟକୁ ଦେଖେ ନାହିଁ, ତୁମ ମୋଟିଭେସନ ଧୀରେ ଧୀରେ ମରିଯାଏ। କିନ୍ତୁ ଜଣେ ମଣିଷ ଯଦି ଥରେ କେବଳ କହିଦିଏ, "ତୁମେ ଭଲ କରୁଛ", ସେହି ଗୋଟିଏ ଶବ୍ଦ ନୂଆ ଶକ୍ତି ଦିଏ। ତେଣୁ ଆଜି ତୁମେ ଯୋଉଠି ଅଛ, କାହାରିକୁ ଦେଖ, କାହାରିକୁ ଶୁଣ, କାରଣ କେହି ଜଣେ ମଣିଷ ତୁମ ଦୃଷ୍ଟିର ଅପେକ୍ଷାରେ ଅଛି। ଜଣେ ମଣିଷକୁ ଦେଖିବା ହେଉଛି ତାକୁ ଜୀବନ ଦେବା। ଏବଂ ଯେତେବେଳେ ତୁମେ ଦେଖ, ତୁମେ ମଧ୍ୟ ଅଦୃଶ୍ୟ ଥିବା ଆଲୋକ ଭଳି ହେଇଯାଉଛ। People don't need power, they need presence. ପୁଣି ଦେଖାହେବ ଆପଣଙ୍କ ସହ ଏକ ନୂତନ ଅଧ୍ୟାୟରେ। ଆପଣଙ୍କ ଅପେକ୍ଷାରେ ମୁଁ ଦେବାଶିଷ।